କୋଲକାତାର ପୂଜା ପେଣ୍ଡାଲର ଶୋଭାକୁ ଦ୍ୱିଗୁଣିତ କଲା ବଡ଼ ଠାକୁରଙ୍କ ତିନି ରଥ। ଆମ ଓଡ଼ିଶାର ସଂସ୍କୃତି ଐତିହ୍ୟ ଏବଂ ଆମର ସବୁଠୁ ବଡ଼ ଯାତ୍ରା ରଥଯାତ୍ରାର ତିନି ରଥ ଶୋଭା ପାଇଲା କୋଲକାତା ପଣ୍ଡାଲରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ହେଉଛି ଆମ ବଡ଼ ଠାକୁରଙ୍କ ତିନି ରଥ, ଦର୍ପଦଳନ, ତାଳଧ୍ୱଜ, ନନ୍ଦିଘୋଷ ତିନି ରଥ ରହିଛି। ଇଏ ହେଉଛି ଦେଶବନ୍ଧୁ ପଣ୍ଡାଲ କ୍ଲବ। ଆମେ ଯଦି କହିବା ତିନି ରଥ, ଯେମିତିକି ପ୍ରଥମେ ଆମେ ଦେଖାଇବାକୁ ଚାହିଁବି ବଡ଼ ଠାକୁର କାଳିଆ ଠାକୁରର ରଥକୁ କେମିତି ପୁରା ସମ୍ପୂର୍ଣ୍ଣ, ଯେମିତି ଆମେ ରଥଯାତ୍ରା ସମୟରେ ଦେଖିଛେ ରଥଟି ସଜ୍ଜିତ ହୋଇଥାଏ, ଯେମିତି ରହିଥାଏ 18 ଚକ ରହିଥାଏ ଏବଂ ମହାପ୍ରଭୁ ଭିତରେ ସ୍ଥାନିତ ହୋଇଥାନ୍ତି, ପୂଜା ପାଉଥାନ୍ତି ଏବଂ ଉପରେ ନୀଳଚକ୍ର ସହିତ ପତିତ ପାବନ ମାନ ସହିତ ଶୁକ ସାରି ମଧ୍ୟ ରହିଥାନ୍ତି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ ହେଉଛି ନନ୍ଦିଘୋଷର ଦୃଶ୍ୟ। ଏବଂ ତାପରେ ଯଦି ଆମେ ଯିବା ତେବେ ଆମେ ଦେଖିପାରିବା ମା ସୁଭଦ୍ରାଙ୍କର ରଥକୁ, ଯାହା ରହିଛି ଦେବଦଳନ ରଥ। ବା ଆପଣ ଦେଖୁଛନ୍ତି ଦେବଦଳନ ରଥରେ ଯେମିତି ରହିଥାଏ 14 ଚକ, ଏଠାରେ ମଧ୍ୟ 14 ଚକ ବିଶିଷ୍ଟ ରଥଟିଏ କରାଯାଇଛି, ଯାହା ପେଣ୍ଡାଲର ଶୋଭାକୁ ଦ୍ୱିଗୁଣିତ କରୁଛି ବା ଆହୁରି ବଢ଼ାଇ ଦେଉଛି, ଚମକୁଛି ପେଣ୍ଡାଲଟି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଯିବା ଆମେ ପାଇବା ବଡ଼ ଠାକୁରଙ୍କ ରଥ ବା ତାଳଧ୍ୱଜଙ୍କ ରଥ, ଯେଉଁଥିରେ କି ଆମେ ଦେଖିଛେ 16 ଚକ ରହିଥାଏ ଏବଂ ପ୍ରଭୁଙ୍କର ଯେମିତିକି କଲର୍ ରହିଛି ରେଡ୍ ଆଉ ଗ୍ରୀନ୍ କଲର୍ରେ ପ୍ରଭୁଙ୍କର ରଥଟି ସଜ୍ଜିତ କରାଯାଇଥାଏ। ଏବଂ ମା ସୁଭଦ୍ରାଙ୍କର ବି ସେହିପରି ରେଡ୍ ଏବଂ ବ୍ଲାକ୍, କଳା ଏବଂ ନାଲି ରଙ୍ଗରେ ମାଙ୍କର ରଥ ସଜ୍ଜିତ ହୋଇଥାଏ। ଏବଂ ମହାପ୍ରଭୁ ବଡ଼ ଠାକୁରଙ୍କ କଥା ଯଦି କହିବା, ସିଏ ତ କାଳିଆ ଠାକୁର, ସେଥିପାଇଁ ତ ତା ନାଁ ପିତବାସ। ଆମେ ଯଦି କହିବା କି ନାଲି ଏବଂ ହଳଦିଆ ରଙ୍ଗରେ ତାଙ୍କ ରଥଟି ସଜ୍ଜିତ ହୋଇଥାଏ, ସେଥିପାଇଁ ତ ତାଙ୍କ ନାଁ ପିତବାସ ଦିଆଯାଇଥାଏ। ଆମେ ଭିତରକୁ ମଧ୍ୟ ଯିବା, କାହିଁକିନା ଯେହେତୁ ଦଶହରା ମାଙ୍କର ପୂଜା ଚାଲିଛି, ମାଙ୍କର ନବମୀ ପୂଜା, ମହାନବମୀ ପୂଜା ଆଜି ଚାଲିଛି, ସେଥିରେ ସବୁ ପେଣ୍ଡାଲରେ ଥିମ୍ କାହାର ଭିନ୍ନ ଭିନ୍ନ ଥିମ୍ ରହିଛି, କିଏ ନାଲି ନେଇ ରଙ୍ଗରେ ଥିମ୍କୁ ସଜ୍ଜିତ, ଆଉ କିଏ ଅନ୍ୟ ଦେଶର ଐତିହ୍ୟସ୍ଥଳୀକୁ ସ୍ଥାନ ଦେଇଛନ୍ତି। କିନ୍ତୁ ଏଠି ଓଡ଼ିଶାର ଯାହା ବଡ଼ ପର୍ବ ବା ବଡ଼ ଯାତ୍ରା କୁହାଯାଏ, ରଥଯାତ୍ରା ବା ଘୋଷ ଯାତ୍ରାର ରଥକୁ ସ୍ଥାନିତ କରାଯାଇଛି। ଭିତରକୁ ମଧ୍ୟ ପ୍ରବେଶ କରିବା, ରାତି ବଢ଼ିବା ସହ ଯେତେବେଳେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ହେବା ସହ ଆମେ ଦେଖୁଛେ ଭିଡ଼ ମଧ୍ୟ ବଢ଼ୁଛି। ଭିତରକୁ ପ୍ରବେଶ ପଥ ରହିଛି, ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ରଥର ଚକ, ଇଏ ହେଉଛି ପ୍ରଭୁ ନନ୍ଦିଘୋଷ ରଥର ଚକ, ଯାହା ରହିଛି 18 ଚକ ବିଶିଷ୍ଟ ଚକ। ଏବଂ ଭିତରକୁ ଆମେ ପ୍ରବେଶ କରିବା, ଭିତରକୁ ପ୍ରବେଶ କରିବା ପରେ ମା ଶକ୍ତି ସ୍ୱରୂପିଣୀଙ୍କର ଦର୍ଶନ ଆମେ ପାଇପାରିବା। ଏଇ ଭିତରେ ଦେଖୁଥିବେ ପୁରୀର ଚାନ୍ଦୁଆ, ପୁରୀର ଚାନ୍ଦୁଆ ଆମେ ଦେଖିଛେ, ପିପିଲି ଚାନ୍ଦୁଆ ଯାହା ରହିଥାଏ, ପିପିଲି ଚାନ୍ଦୁଆ ଏଠି ସ୍ଥାନିତ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶିତ ହୋଇଛି। ଯେମିତି ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଏବଂ ମହାପ୍ରଭୁ ପୁରୀରେ ନିଅନ୍ତା, ବିଶ୍ୱ ନିଅନ୍ତା ସେ, ଆଉ ତାଙ୍କର ରଥକୁ ଏଠି ସ୍ଥାନିତ କରାଯାଇଛି, ଓଡ଼ିଶାର କଲଚର୍କୁ ଏଠି ଦେଖାଯାଉଛି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଅନେକ ରହିଛି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକିନା 2 କୋଭିଡ଼୍ ରହିଥିଲା, କୋଭିଡ଼୍ କଟକଣା ଭିତରେ ଭକ୍ତମାନେ ମାଆଙ୍କ ପାଖକୁ ଆସିପାରୁନଥିଲେ, ମାଆଙ୍କର ଦର୍ଶନ କରିପାରୁନଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼୍ କଟକଣା ନାହିଁ, ସେଇ କଟକଣା ନାହିଁ, ବିନା ଦ୍ୱିଧାରେ ଆସିକି ଭଗବାନଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ କିଏ ଆଉ କିଏ ତ ଫଟୋ ଉଠାଇ ତାର ଫୋନ୍ରେ ସେହିସବୁକୁ ଜାବୁଡ଼ି ରଖିପାରୁଛି, ମାଆଙ୍କୁ ଦର୍ଶନ କରିପାରୁଛି। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ପେଣ୍ଡାଲ ଭିତରେ ଆମର ଯାହା ପରମ୍ପରା ରହିଛି, ଆମର ଯାହା ସଂସ୍କୃତି ରହିଛି, ତାର ସମ୍ପୂର୍ଣ୍ଣ ଚିତ୍ର ଏଇଠି ଦେଖିବାକୁ ମିଳୁଛି। ଇଏ ହେଉଛି ଦେଶବନ୍ଧୁ କ୍ଲବ ଯାହା ରହିଛି, ସେଇଠିକାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୂର୍ବରୁ ଆମେ ଦେଖାଇଥିଲୁ କେମିତି ପୁରୀର ଜଗନ୍ନାଥ ମନ୍ଦିରକୁ ସ୍ଥାନିତ କରାଯାଇଥିଲା କୋଲକାତାରେ, ଆଉ ଏଇ କୋଲକାତାରେ ପୁଣି ଆଉ ଗୋଟିଏ ମଣ୍ଡପରେ ଦେଖିବାକୁ ମିଳିଲା ପ୍ରଭୁଙ୍କର ତିନି ରଥ, ଯାହାକି ବେଶ ଆକର୍ଷଣୀୟ ଆଉ ଏଇ ପେଣ୍ଡାଲର ଶୋଭାକୁ ଦ୍ୱିଗୁଣିତ କରୁଛି।
ज़्यादा बोल नहीं पाए। ओके अपना नाम बताइए। पूनम। दशहरा का प्लान क्या है? दशहरा का प्लान क्या है, वही हम लोग का दशहरा तो बगल में ही पंडाल में होता है, तो वहाँ पर ही वहाँ सिंदूर खेला होगा कल, और आज तो घूम रहे हैं, बहुत अच्छा लग रहा है। तो पंडाल का थीम है जगन्नाथ का तीन रथ, क्या बोलते हैं यहाँ का, बहुत सुंदर है। माँ का तो देख के हमको बहुत अच्छा लग रहा है, माँ का मूर्त देख के इतना अच्छा लग रहा है, बहुत अच्छा लग रहा है, वो आते ही हम सोच रहे हैं बहुत सुंदर लग रहा है, बहुत अच्छा है। निहाती भाव में बहुत भल लगुच्छे समस्त को, भक्त सुओं छुटुची माँ को दर्शन पाई, एवं जमीक रही। हाय नमस्ते टू द व्यूअर्स। हाँ जगन्नाथपुरी का थीम है, यस, सो वी हैव बीन टू जगन्नाथपुरी क्वाइट अ कपल ऑफ टाइम्स। ना ना हमरा लोकल हावड़ा एसी मार्केट थे के एशे छे। हाँ पिछले वर्ष आई डिडंट कम बिकॉज आई डोंट स्टे हियर, आई स्टे इन बैंगलोर, हियर इज माय होम, सो आई हैव कम विद माय फैमिली। क्या था थीम तुमको याद है? ओके निहत भाव में जमी आम कथा होते कि ओडिशार जेहेतु रथ जात्रा, आ रथ जात्रा जो तीन रथ जो जमी आम घोष जात्रा रे तीन रथ टणा जाए महाप्रभु आसती समस्ते अवलोक लयन में चाह रही था के महाप्रभुंर रथ जात्रा हे, आ रथ जात्रा रे प्रभु को पाखरे देखिपारे प्रभु आसती भक्त पाखक केमती आसती सहित जो दर्शन हुए जो जितेबले से जो घटना समस्त नजर को आसुव रथजात्रा कथ कहे पूरीवासी कहते ओडावासी समस्ते बेस आनंदित था यही कोलकाता रे जो थीम रही जहाँकि समस्त को बेस आकृष्ट कर बेस समस्ते खुशी होती पेंडाल बोली। कोलकाता सुमन साहू कविता स्वाई अर्गस न्यूज़।